ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତ ଦେବାଦେବୀଙ୍କ ପାଦାର ବନ୍ଦରେ କୋଟି କୋଟି ପ୍ରଣାମ। ଆଜି ଶ୍ରୀପଞ୍ଚମୀ, ବାଗଦେବୀ ସରସ୍ୱତୀଙ୍କର ପୂଜା। ଏହି ଅବସରରେ ମୁଁ ଗୋଟେ ଶୁଭ ମୁହୂର୍ତ୍ତକୁ ନେଇ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ହୁଏତ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଆପଣମାନେ ସୁଧାରି ନେବେ ଆଶା କରିଛି। ବହୁ ଦିନର ମନ ଭିତରେ ଉଙ୍କି ମାରୁଥିବା କଥାଟିକି ଆଜି ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରୁଛି ଏବଂ ଆପଣଙ୍କ ଦୃଷ୍ଟିଗୋଚର ମଧ୍ୟ ନେଉଛି। ତାହା ହେଉଛି, ପ୍ରଥମ ମୁଁ ପରିଚୟ ଦେଉଛି। ବରଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳଙ୍କା ପଞ୍ଚାୟତର ଅଳଙ୍କା ଗ୍ରାମର ମୁଁ ଅଧିବାସୀ ଅଟେ, କିନ୍ତୁ କର୍ମମୟ ଜୀବନ ଆରମ୍ଭ କରିଛି ମହାପୁରୁଷ ହରିଦାସ ମହାବିଦ୍ୟାଳୟରେ। ଯେତେବେଳେ କର୍ମମୟ ଜୀବନ ଆରମ୍ଭ କରିଛି, ସେତିକିବେଳେ କେବଳ ନିଜ କଥା ଚିନ୍ତା କଲେ ହେବ ନାହିଁ, ମଝିରେ ମଝିରେ ମଧ୍ୟ ସମାଜର କଥା ଟିକେ ଚିନ୍ତା କରିବାକୁ ପଡ଼ିଥାଏ। ନହେଲେ ମଣିଷ ଜୀବନ ସାର୍ଥକ ହୁଏ ନାହିଁ ବୋଲି ଆମେ ମହାଭାରତ ଠାରୁ ଆରମ୍ଭ କରି ସମସ୍ତ ଶାସ୍ତ୍ର ପୁରାଣ ଜାଣିଛେ। ତାକୁ ଇଚ୍ଛା ପରିପ୍ରକାଶ କରି ଯେଉଁଟା ମନ ଭିତରେ ଥିଲା, ମୁଁ ଯେଉଁ ସମସ୍ୟାର ସବୁ ସମ୍ମୁଖୀନ ହେଇଥିଲି, ମାନେ ଯେମିତି ମୋ ଗାଁର ପୁଅ ଯିଏ ପାଠ ପଢ଼ିବାକୁ ଯାଉଛନ୍ତି ବା ଝିଅ, ସେମାନେ ସେ ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ମନ ଭିତରେ ଗୋଟାଏ ଚିନ୍ତା ମୋର ଉଦ୍ରେକ ହେଲା। ତାହା ହେଉଛି, ଆମ ଗାଁ 300 ପରିବାର, ପ୍ରାୟ 300 ପରିବାର, ପ୍ରାୟ 3000 ପାଖାପାଖି ଲୋକ ବାସ କରନ୍ତି। ବଡ଼ ଗାଁଟେ, ଗାଁ ନାଁ ହେଲା ଅଳଙ୍କା। ଇତିହାସ କହେ, ପ୍ରଭୁ ବଡ଼ ଓଷା ଯେଉଁ ପାଳନ କରାଯାଏ, ଆପଣମାନେ ଜାଣିଥିବେ, ଅଣୁଖା ନହେଲେ ପଥର ବସେ ନାହିଁ। ତେଣୁ ଯେତେବେଳେ ବହୁତ ଦିନର ଇତିହାସ କହେ, ସେଇଟା ଅଣୁଖା ଅଳ ଥିଲା, ଯେଉଁଟାକି ମହାପ୍ରଭୁଙ୍କ ପାଇଁ ପ୍ରସିଦ୍ଧ ସ୍ଥାନ। ଅଣୁଖା ସେଠି ମିଳୁଥିଲା। ରାଜା ସେଠି ବସି ଆସିଥିଲେ, ଅଣୁଖା ଜୋରେ ହେଇଛି, ତେଣୁ ସେ ଗାଁ ନାଁ ଅଳଙ୍କା ଦିଆହେଲା। ସେଇ ଅଳଙ୍କାର ପୁଅ ମୁଁ। ତେଣୁ ଯେତେବେଳେ 3000 ଲୋକ ବାସ କରନ୍ତି, ବିଭିନ୍ନ ପ୍ରକାର, ଅଧାରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ତଥାପି ଭଲ ଭଲ ପାଠ ପଢ଼ିକି ଭଲ ଭଲ ଚାକିରି ମଧ୍ୟ କରିଛନ୍ତି। ତେଣୁ ମନ ଭିତରେ ମୋ ସବୁଦିନ ଉଙ୍କି ମାରେ ଯେ କି ଗୋଟେ ସୁନ୍ଦର ଜିନିଷ କଲେ ଭଲ ହୁଅନ୍ତା। ତାହା ହେଉଛି ପାଠାଗାର। କାହିଁକି ପାଠାଗାର କରିବା ପାଇଁ ମୋର ମନରେ ଉଦ୍ରେକ ହେଲା? ମୁଁ ଟିକେ ବ୍ୟକ୍ତିଗତ କଥା କହୁଛି। ମୁଁ ଏତେ ପାଠ ପଢ଼ୁଥିଲି, ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲି ବହି ଖଣ୍ଡେ କିଣିବା ପାଇଁ। ଆମେ ଚାଷୀ ଘରର ପିଲା। ମୋ ବୋଉ ମୋତେ, ଆମର ଟିକେ ପରିବାର ମାନେ କୃଷକ ପରିବାର, ଧାନ ଫାନ ବିରି ଫିରି ଯୋଡ଼ି ହୁଏ, ସେ ତାକୁ ମୁଁ ବିକିକିରି ବହି କିଣିକି ପାଠ ପଢ଼େ। କୌଣସି ଏକ ସମସ୍ୟା ଭିତରେ ଗୋଟେ ବହି କିଣି ପାରିନଥିଲି। +3ରେ ମୁଁ ଯେତେବେଳେ ସେ ବହିଟି, ପରୀକ୍ଷା ଥାଏ ଦିନେ ଦୁଇ ଦିନ, ଦେଖେ ବହି ନାହିଁ। ଆଉ ସେତେବେଳେ ମାନେ ଗାଁର ଅବସ୍ଥା ଯାହା, କଲେଜ ମାନଙ୍କର ଅବସ୍ଥା ବି ସେ, ଏତେ ଲାଇବ୍ରେରୀ ବି ନଥିଲା। ତେଣୁ ଗୋଟେ ବହି, ପରୀକ୍ଷା ପୂର୍ବ ଦିନ ମୁଁ ଚିନ୍ତା କଲି, ବହି ତ ନାହିଁ, କ'ଣ କରିବି? ପରୀକ୍ଷା ସବୁ ଖରାବେଳେ, ଆପଣଙ୍କର ସବୁ ମନ ଥିବ, ଖରାବେଳେ ପରୀକ୍ଷା ହୁଏ। ସେକେଣ୍ଡ ସିଟିଂ ବେଳେ 2ଟାରେ ଆରମ୍ଭ ହୁଏ, ଦିନକୁ ଖରାବେଳେ। ତେଣୁ ମୁଁ ଚିନ୍ତା କଲି, ମୋ ପାଖ ମାର୍କେଟ ଆମର ହେଉଛି ବାଲିଚନ୍ଦ୍ରପୁର ବୋଲି, 11ଟା ବେଳେ ମୁଁ ଗାଧୋଇ ପାଧୋଇ ପଳେଇଗଲେ ସେ ବାଲିଚନ୍ଦ୍ରପୁର ବଜାରରେ ସେ ବହିଟାକୁ ଆଣିବି। ଗୋଟେ ଦିନ ପାଇଁ ବହି କିଣିବି ନା, ତେଣୁ ବହିଟାକୁ ନେଇ ଆସିବି, ସେଠି ପଢ଼ିଦେବି, ଯାହା ମନରେ ଯାଇକି ଲେଖିଦେବି। ଚିନ୍ତା କରି ଗଲି, ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଶତପଥୀ ବୁକ୍ ଷ୍ଟୋର ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଫେମସ୍ ଦୋକାନ ଶତପଥୀ ବୁକ୍ ଷ୍ଟୋର। ମାନେ ସେତେବେଳେ ଯେଉଁଭଳିଆ ତାଙ୍କର ବେପାର ହେଉଥିଲା, ଯେତେ ଲୋକ ଥିଲେ, ଭିଡ଼, ମାନେ କୁହନ୍ତୁନି। ବହି ପ୍ରତି ଏତେ ଆଦର ଥିଲା ମୁଁ କହିବାର କାରଣ। ତ ମୁଁ ଯାଇ ଠିଆ ହେଇକିରି ବହିଟା ଯେତେ ମାଗିଲି, ସେ ଭାବିଲେ ବୋଧେ ବହି କିଣିବ ବୋଧେ, କିନ୍ତୁ ମୋର କିଣିବାର ଉଦ୍ଦେଶ୍ୟ ନଥିଲା। ସେ ବହି ଖେଳି ଖେଳି ଦେଖିଲି, ଦେଖି ସେଇଟା ଚେୟାର ପଡ଼ିଥିଲା, ସେ ଚେୟାର ଉପରେ ବସି ପଡ଼ିଲି। ବସି ପଡ଼ିକିରି ପଢ଼ିଲି, ଘଣ୍ଟେ ଖଣ୍ଡେ ପଢ଼ିଲି। 2ଟା ବେଳେ ପରୀକ୍ଷା, 11ଟାରେ ପହଞ୍ଚି ତାପରେ ତାକୁ ପଢ଼ିକିରି ତାକୁ ଗଲି ପରୀକ୍ଷା ଦେବା ପାଇଁ। ଘରଟା ଠାରୁ ବା ବାଲିଚନ୍ଦ୍ରପୁର ବଜାରରୁ କଲେଜ 4-5 କିଲୋମିଟର ଗଲି, ପରୀକ୍ଷା ଦେଇକି ଆସିଲି। ଯାଉ ରେଜଲ୍ଟ ବାହାରିଲା, ରେଜଲ୍ଟରେ ଭଲ କୃତକାର୍ଯ୍ୟ ମଧ୍ୟ ହେଲି। ତେଣୁ ବହିର ସମସ୍ୟା ଏଭଳି ଥିଲା। ପରବର୍ତ୍ତୀ ସମୟରେ ବହି ଆଦୃତ ହୋଇଛି, ଲୋକମାନେ ବହି ପାଇଛନ୍ତି ଏବଂ ପାଠ ପଢ଼ିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, କରୋନାରେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଭିଭାବକ ବାଧ୍ୟ ହୋଇଛନ୍ତି ପିଲାମାନଙ୍କ ପାଇଁ ମୋବାଇଲ କିଣିବା ପାଇଁ। ମୋବାଇଲ କିଣିଲା ପରେ ଯାହା ଆଗରୁ ଟିକେ ଟିକେ ବହି ସବୁ କିଣିକିରି ପାଠ ପଢ଼ୁଥିଲେ, ମୋବାଇଲ କିଣିଲା ପରେ ପିଲାମାନେ ଆଉ ବହି ପ୍ରତି ତାଙ୍କର ଆଦର ନାହିଁ। ତେଣୁ ଏଗୁଡ଼ାକୁ ମୁଁ ଲକ୍ଷ୍ୟ କଲି। ଦ୍ୱିତୀୟ କଥା ମଧ୍ୟ ଲକ୍ଷ୍ୟ କଲି, ଯେତେ ମୁଁ ଗାଁକୁ ଯାଏ, ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଯାଏ, ମୁଁ ଦେଖେ ଆମ ଘର ଗାଁରେ ଆରମ୍ଭ ହୋଇଥିଲେ ମଧ୍ୟ ଶେଷ ମୁଣ୍ଡରୁ ଯେତେବେଳେ ପ୍ରବେଶ କରେ ମୁଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଯୁବକ ସବୁ, ଯେଉଁମାନେ ସବୁ ଶିକ୍ଷିତ ପିଲା, କଲେଜରେ ପାଠ ପଢ଼ୁଥିବା ପିଲା, ସେମାନେ ସବୁ ମୋବାଇଲ ଧରିକିରି ଗାଁ ଭିତରେ ଏକର ହେଉଥିବେ ସନ୍ଧ୍ୟା ଟାଇମ୍ରେ। ତେଣୁ ମୁଁ ଚିନ୍ତା କଲି, ନିକଟ ଅତୀତରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଜଗନ୍ନାଥଙ୍କର ଆନୁକୂଲ୍ୟରେ ଗୋଟେ ପାଠାଗାର ଖୋଲିବା ପାଇଁ ନିଷ୍ପତ୍ତି ନେଲି। କାହାକୁ ଆଉ ପରିପ୍ରକାଶ କରିନଥିଲି, ମନ ଭିତରେ ଥିଲା। ତେଣୁ ଏମିତି କରୁ କରୁ ଡେରି ହେଇଯାଉଛି। କିନ୍ତୁ ଆଜିର ଯେଉଁ ସେ ଉନ୍ମୋଚନ ହେଇଛି, ଭଲ ରକମର ହୋଇଥାନ୍ତା। କିନ୍ତୁ ନିକଟ ଅତୀତରେ ଆପଣମାନେ ସମସ୍ତେ ଜାଣିଥିବେ, ବଡ଼ ଭାଇଙ୍କର ଦେହାନ୍ତ ହେଇଛି। ସେଥିପାଇଁ ଆଡ଼ମ୍ବର ସହକାରେ କରିହେବ ନାହିଁ। ଯେଉଁଭଳି ହେବାକୁ ଚାହୁଁଥିଲି ତାହା ହୋଇପାରିଲା ନାହିଁ। କେବଳ ନିଡ଼ମ୍ବ ଭାବରେ ସେ ବୁକ୍ ସେଲ୍ଫ ସହିତ 1000ରୁ ଅଧିକ ବହି ମୋ ପାଖରେ ଆଭେଲେବୁଲ୍ ଅଛି, +3, ସାଇନ୍ସ, କଳା ଏବଂ ଅନ୍ୟାନ୍ୟ ବହି ମଧ୍ୟ। ଆପଣମାନେ ଦେଖିପାରିବେ, ମୁଁ ଲିଷ୍ଟଟି ପରିପ୍ରକାଶ କରୁଛି, ଆପଣମାନେ ଦେଖିପାରିବେ। ତେଣୁ ସେଟା ଇଚ୍ଛା ପରିପ୍ରକାଶ କରି ମୁଁ କହିଲି ମୁଁ ଟିକେ ଆରମ୍ଭ କରିଦେବି, କାରଣ ଘରେ ସେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ସମସ୍ତେ ଦିଅକର ପାଠ ପଢ଼ିଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ଭଲ ଭଲ କଲେଜରେ ନାଁ ଲେଖି ଆମ ପିଲାମାନେ ସବୁ ଭଲ ଭଲ ସ୍ତରକୁ ଯାଇଛନ୍ତି। ତେଣୁ ଆଶା କରିକି ମୁଁ ଭାବିଲି ମୋରି ପରିବାରରୁ ହିଁ ଗୋଟିଏ ଲାଇବ୍ରେରୀ ସୃଷ୍ଟି କଲେ ଭଲ ହେବ। ଚିନ୍ତା କରିକିରି ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ସେଇ 1000ରୁ ଉର୍ଦ୍ଧ୍ୱ ବହିକୁ ନେଇ ଗୋଟିଏ ଶ୍ରୀଜଗନ୍ନାଥ ପାଠାଗାର ଉନ୍ମୋଚନ ହୋଇଛି ସକାଳୁ। ଆଶା କରୁଛି ସମସ୍ତ ଗ୍ରାମବାସୀଠୁ ଆରମ୍ଭ କରି ଯେଉଁମାନେ ପୁସ୍ତକ ପ୍ରିୟ ବା ପାଠ ପ୍ରିୟ, ସେମାନେ ସନ୍ଧ୍ୟାବେଳେ ମଧ୍ୟ ବ୍ୟବସ୍ଥା ହେଇଛି ସେଠି, ମଣ୍ଡପ ଅଛି, ଲାଇଟ୍ ଅଛି। ସନ୍ଧ୍ୟାବେଳେ ଯେଉଁଠି ସେଠି ବସୁଛନ୍ତି, ଭଜନ କୀର୍ତ୍ତନ ମଧ୍ୟ ଗୋଟେ ସାଇଡ଼ରେ ଚାଲିଥାଏ। ଆଉ ସେଠି ମଧ୍ୟ ପୁରୋହିତ ନିଯୁକ୍ତି ଅଛନ୍ତି। ସକାଳ ସନ୍ଧ୍ୟାବେଳେ ଆମର ଯେଉଁ ଗାଁର ମଧ୍ୟସ୍ଥଳରେ ଗୋଟେ ସବୁ ଠାକୁର ସେଠି ଅଛନ୍ତି, ସେଠି ମଧ୍ୟ ଆଶାର ଜମେ ସନ୍ଧ୍ୟାବେଳେ। ତେଣୁ କେବଳ ବିଭିନ୍ନ ପ୍ରକାର ରୁଚିର ଲୋକ ଥାଆନ୍ତି। କିଏ ଭଜନ କୀର୍ତ୍ତନ କରନ୍ତି, କିଏ ମୋବାଇଲ ଦେଖନ୍ତି, କିଏ ସେଠି ବସିକିରି ଗପ କରନ୍ତି। ତେଣୁ ଆଉ ଗୋଟିଏ ଗୋଷ୍ଠୀ ନିଶ୍ଚୟ ଥିବେ, ମୁଁ ଆଶା କରି ପାଠ ପଢ଼ିବା ପାଇଁ ନିହାତି ଉଦ୍ଦେଶ୍ୟ ଥିବ। ଆଶା କରି ସେଇ ଜାଗାରେ ହିଁ ଭବିଷ୍ୟତକୁ ଆଖିଆ ରଖି ସେଇ ଶ୍ରୀ ଜଗନ୍ନାଥ ପାଠାଗାର ଅଣକା ଆଜିଠାରୁ ଉନ୍ମୋଚନ ହେଲା। ଆଉ ଆଶା କରୁଛି ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ପାଠ ପଢ଼ିବାର ଆଗ୍ରହ ରହିଲେ ଏଇ 1000ରୁ 10,000 ବହିରେ ଯାଇକି ପହଞ୍ଚିବ। ଆଉ ଏ ପହଞ୍ଚିବା ଦାୟିତ୍ୱ ସମସ୍ତଙ୍କର। ସମସ୍ତେ ଆମେ ଚେଷ୍ଟା କରିବା ଶ୍ରୀଜଗନ୍ନାଥ ପାଠାଗାର ଅଣକା କିଭଳି ସମୃଦ୍ଧି ହେବ, ସମସ୍ତଙ୍କୁ ଜ୍ଞାନ ଯୋଗାଇବ, ଏ ଆଶା କରି ମୁଁ ଆଜି ଉନ୍ମୋଚନ କରିଛି। ଆଶା କରୁଛି ଆପଣମାନଙ୍କ ସହଯୋଗ ସହାନୁଭୂତି ନିଶ୍ଚୟ ରହିବ ଏବଂ ଆମ ଅଞ୍ଚଳବାସୀ ନିଶ୍ଚୟ ଯେତେବେଳେ ଯାହାର ବହିଟା ଦରକାର ହେବ ଗୋଟେ ପିଲାଟିର, ମୁଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଥିଲି ଆଉ ମଧ୍ୟ ଏବେ ଯେଉଁ ପିଲାମାନେ ସମ୍ମୁଖୀନ ହେଉଛନ୍ତି ମଧ୍ୟ, ସେ ଆସିକି ସେଠି ପାଠ ପଢ଼ିବାର ସୁଯୋଗ ରହିଛି। ଏବଂ ବହି ଯେଉଁ ଇସ୍ୟୁ ହେବ, ଦିଆଯିବ, ତାର ନିର୍ଦ୍ଦିଷ୍ଟ ଟାଇମ୍ ମଧ୍ୟ ଦିଆଯିବ, ସେଇ ଫେରିବାର ଟାଇମ୍ ମଧ୍ୟ ଦିଆଯିବ। ତେଣୁ ଏଠୁ ବହି ନେଇ ପଢ଼ିପାରିବେ, ଜ୍ଞାନର ପରିବର୍ଦ୍ଧିତ କରିପାରିବେ ଏବଂ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଫେରସ୍ତ କରିପାରିବେ। ତେଣୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ଲାଇବ୍ରେରୀ ଅଣଙ୍କା। ଆପଣମାନଙ୍କର ଦରକାରୀର ଆବଶ୍ୟକତା ବା ଯଦି ଥାଏ, ଆସିକିରି ସେଠି ପହଞ୍ଚିବ। ନମ୍ବର ମଧ୍ୟ ଦିଆଯାଇଛି। ତେଣୁ ସେଇ ମୋବାଇଲ ନମ୍ବର କଣ୍ଟାକ୍ଟ କରି ଆସିକରି ବହି ମଧ୍ୟ ନେଇପାରିବେ, ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ଫେରାଇ ପାରିବେ। ତେଣୁ ବହିଟିଏ ହେଉଛି ମଣିଷର ସାଥୀ। ଜଣେ ଛାତ୍ର ଜୀବନରେ ବହି ହାତରେ ଥିଲେ, ମୁଣ୍ଡ ଉପରେ ଥିଲେ ଭଲ ଲାଗେ, ତେଣୁ ସୁନ୍ଦର ଲାଗେ। ତେଣୁ ସେଇଟାକୁ ଆଶା ରଖିକିରି ମୁଁ ଏଭଳି ଗୋଟିଏ ଛୋଟିଆ ପଦକ୍ଷେପ ନେଇଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏକାନ୍ତ କାମ୍ୟ। ଆସନ୍ତୁ, ବଣକା ଶ୍ରୀଜଗନ୍ନାଥ ପାଠାଗାରକୁ ଯିବା, ବହି ଆଣିବା, ବହି ପଢ଼ିବା, ଫେରାଇବା, ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା ଏବଂ ସୁରକ୍ଷିତ ଭାବରେ ଆଗକୁ କେଉଁଭଳି ଭାବରେ ପରିବର୍ଦ୍ଧିତ କରାଯିବ, 1000 ବହିକୁ 10,000 କରିବା, ଏ ଉଦ୍ଦେଶ୍ୟ ନେଇ, ଏ ସଂକଳ୍ପ ନେଇ ଆମେ ଆଜି ମା ସରସ୍ୱତୀଙ୍କର ଏଇ ପୂଜା ଦିବସରେ ସେ ମା ସରସ୍ୱତୀଙ୍କର ଶରଣାପନ୍ନ ହେବା। ରହୁଛି, ଧନ୍ୟବାଦ।